ଜଣେ ବ୍ୟକ୍ତି ଈଶ୍ୱରଙ୍କଠାରୁ କୋଟି କୋଟି ଟଙ୍କା ପାଇବାକୁ ଇଚ୍ଛା କରେ, କିନ୍ତୁ ଯେତେବେଳେ ସେ ମନ୍ଦିରକୁ ଯାଏ, ସେତେବେଳେ ସେ ଈଶ୍ୱରଙ୍କୁ ଦେବା ପାଇଁ ନିଜ ପକେଟରେ ମୁଦ୍ରା ଖୋଜିଥାଏ। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧାସଳଖ କଥାବାର୍ତ୍ତା କରେ, ତା ଶବ୍ଦ କଟୁ ହୋଇପାରେ, କିନ୍ତୁ ସେ କେବେ ବି କାହା ସହ ଛଳନା କରନ୍ତି ନାହିଁ। ଯେତେବେଳେ ନୂତନ ଲୋକମାନେ ଜୀବନରେ ଆସନ୍ତି, ଲୋକମାନେ ପୁରୁଣା ଲୋକଙ୍କୁ ଭୁଲିଯାଆନ୍ତି। ଜଣେ ବ୍ୟକ୍ତିର ଦୃଷ୍ଟିକୋଣ ଏବଂ ଉଦ୍ଦେଶ୍ୟ ଯେତେ ଶୀଘ୍ର ପରିବର୍ତ୍ତନ ହୁଏ, ସେତେ ଶୀଘ୍ର ଏହି ଦୁନିଆରେ କିଛି ପରିବର୍ତ୍ତନ ହୁଏ ନାହିଁ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟର କାମରେ ଆସ, ସେତେ ଦିନ ତୁମକୁ ପଚରାଯିବ। ଜଣେ ବ୍ୟକ୍ତି ଭଲ ବୋଲି ଶୁଣିବାକୁ ହେଲେ ପ୍ରଥମେ ମରିବାକୁ ପଡ଼ିବ। ସ୍ୱାର୍ଥରେ ବହୁତ ଓଜନ ଅଛି, ସେଥିପାଇଁ ସ୍ୱାର୍ଥ ସରିଗଲା ପରେ ସମ୍ପର୍କ ହାଲୁକା ହୋଇଯାଏ। କାହାର ପ୍ରକୃତ ଚରିତ୍ର କେବଳ ବାହାରକୁ ଆସେ ଯେତେବେଳେ ତୁମେ ସେମାନଙ୍କ ପାଇଁ ଆଉ କୌଣସି କାମରେ ଆସିନଥାଅ। ଲୋକମାନେ ସତ୍ୟକୁ ଅଣଦେଖା କରୁଥିବା ବେଳେ ଲୋକମାନେ ମିଥ୍ୟା ପ୍ରଚାର କରନ୍ତି। ମଣିଷର ଏକ ଅଦ୍ଭୁତ ପ୍ରକୃତି ଅଛି। ସେ ମୃତମାନଙ୍କ ଉପରେ କାନ୍ଦନ୍ତି ଏବଂ ଜୀବନ୍ତମାନଙ୍କୁ କନ୍ଦାନ୍ତି। ମନେ ରଖ, ପ୍ରଶଂସା ସେତୁ ତଳେ ସର୍ବଦା ସ୍ୱାର୍ଥର ନଦୀ ପ୍ରବାହିତ ହୁଏ। ଆମେ ଜୀବନ ସାରା ଭଲ କରିବା ପରେ ମଧ୍ୟ କିଛି ଭୁଲ ଆମକୁ ଖରାପ କରିଦିଏ। ଯେତେବେଳେ ପରିସ୍ଥିତି ବଦଳିଯାଏ, ଲୋକଙ୍କ କଥା ମଧ୍ୟ ବଦଳିଯାଏ। କଠିନ ସମୟରେ ଆରାମ କରିବା ଆପଣଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରେ। ମୁଁ ଶୁଣିଥିଲି ଯେ ପ୍ରିୟଜନମାନେ ଯନ୍ତ୍ରଣା ଅନୁଭବ କରନ୍ତି, କିନ୍ତୁ ଯେତେବେଳେ ସେମାନେ ଯନ୍ତ୍ରଣା ଦିଅନ୍ତି, ତେବେ କିଏ ଏହାକୁ ଅନୁଭବ କରିବ? କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ ତୁମେ କାହା ପାଇଁ ନିଜକୁ ବଦଳାଇଥାଅ ଏବଂ ତଥାପି ସେ ତୁମକୁ ଅବହେଳା କରନ୍ତି। କାହା ସହିତ ଭଲ ସମୟ ଅତିବାହିତ କରିବା ଅତ୍ୟନ୍ତ ସହଜ, କିନ୍ତୁ କଠିନ ସମୟରେ ଏକାଠି ଠିଆ ହେବା ଅତ୍ୟନ୍ତ କଷ୍ଟକର। ଯଦି ଜଣେ ବ୍ୟକ୍ତି ତୁମକୁ ଖରାପ ସମୟରେ ଛାଡ଼ିଦିଏ, ତେବେ ଅନୁମାନ କର ଯେ ସେ ତୁମ ସହିତ କେବେ ନଥିଲେ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, ଯଦି ଆପଣ ଏହାକୁ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ସବୁକିଛି ଠିକ୍ ହୋଇପାରିବ। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଯେ ପର୍ଯ୍ୟନ୍ତ କାହାର ତୁମ ପାଖରେ କିଛି ଉଦ୍ଦେଶ୍ୟ ପୂରଣ କରିବାର ଥାଏ, ସେ ପର୍ଯ୍ୟନ୍ତ ତା ପାଖରେ ତୁମଠାରୁ ଭଲ ଆଉ କେହି ନୁହନ୍ତି। ସେହି ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରତା ରଖ ଯିଏ ନିଜ ଭୁଲ କେବେ ଦେଖେ ନାହିଁ। କ୍ଷତକୁ ଭଲ କରିବା ପାଇଁ ଆପଣଙ୍କୁ ତାକୁ ଛୁଇଁବା ବନ୍ଦ କରିବାକୁ ପଡ଼ିବ। ଯେତେବେଳେ ଆମେ ଆମର ଯନ୍ତ୍ରଣା କାହା ଆଗରେ ପ୍ରକାଶ କରିପାରିନଥାଉ, ସେତେବେଳେ ଆମେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରୁ। ଯେତେବେଳେ ଆମେ କାହାକୁ ଭଲ ପାଇଥାଉ, ଆମକୁ ସେମାନଙ୍କର ମନ୍ଦ ଗୁଣ ଦେଖାଯାଏ ନାହିଁ। ଯେତେବେଳେ ଆମେ କାହାକୁ ଘୃଣା କରୁ, ଆମକୁ ସେମାନଙ୍କର ଭଲ ଗୁଣ ଦେଖାଯାଏ ନାହିଁ। ଯେତେବେଳେ ସମଗ୍ର ଦୁନିଆ ଆପଣଙ୍କୁ ଦୁର୍ବଳ କରିବାକୁ ବାହାରକୁ ଆସେ, ସେତେବେଳେ ଶକ୍ତିଶାଳୀ ହେବା ମଜା ଲାଗେ। ଜୀବନରେ କାହାକୁ ଦୋଷ ଦିଅ ନାହିଁ। ଭଲ ଲୋକମାନେ ସୁଖ ଆଣନ୍ତି ଏବଂ ଖରାପ ଲୋକମାନେ ଅନୁଭୂତି ଦିଅନ୍ତି। ସର୍ବୋତ୍ତମ ହେବାକୁ ହେଲେ ଆପଣଙ୍କୁ ଖରାପ ପରିସ୍ଥିତିରେ ଲଢ଼ିବାକୁ ପଡ଼ିବ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।